ଆମେ କିଛି କରିପାରୁ ନାହିଁ। କାଁ ପୁରୁଷ ଆମେ ଓଡ଼ିଶାବାସୀ, ଚବିଶ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସତସ୍ତରୀତମ ସ୍ୱାଧୀନତା ଦିବସ ଆଜି ପାଳନ କରିଛେ ଆମେ। ଏଇଟା ଗୋଟେ ଗର୍ବର ଦିନ, ଐତିହାସିକ ଦିନ। 140 ଲୋକ, ହଜାର 140 କୋଟିର ଲୋକ ଦେଶ ଇଏ ଏ ଦିବସଟା ପ୍ରଥମେ ଆଗ ଜନସାଧାରଣ ଏ ମାଟିକି ଭଲ ପାଇବା, ଭାରତ ମାଟିକି। ଦ୍ୱିତୀୟ ଭଲ ପାଇବା ଆମେ ତିରଙ୍ଗ ପତାକାକୁ। ଏଥିରେ ଦଳ ଫଳ କିଛି ନାହିଁ, ଏ ଭାରତର ମର୍ଯ୍ୟାଦା ତିରଙ୍ଗ ପତାକା। ତିରଙ୍ଗା ପତାକା ଯେତେବେଳେ ଆମେ ଉଡ଼େଇବା, ଉତ୍ତୋଳନ କରିବା, ଜାତୀୟ ସଙ୍ଗୀତ ଜନଗଣନା ଗାଇବା, ଧୀର ସ୍ଥିର ସାଇଲେଣ୍ଟ ଭାବେ, ନହଲି ନ ଦୋହଲି ନ ଗପସପ କରି ଜାତୀୟ ସଙ୍ଗୀତ ଗାଇବା, ଜାତୀୟ ସଙ୍ଗୀତର ସମ୍ମାନ ବଢ଼ିବ। ଜାତୀୟ ସଙ୍ଗୀତର ସମ୍ମାନ ବଢ଼ିଲେ ଭାରତର ସମ୍ମାନ ବଢ଼ିବ, ଭାରତର ସମ୍ମାନ ବଢ଼ିଲେ ପୃଥିବୀରେ ଆଲୋକ ପଡ଼ିବ। ମହାନ ଭାରତ ବର୍ଷ, 140 କୋଟିର ଲୋକ, ଏତେ ଶାନ୍ତ ଦେଶ, ସରଳ ଦେଶ, ଡେଭଲପ୍ ଦେଶ, ଆମର 77 ବର୍ଷ ଭିତରେ ବହୁତ ଉନ୍ନତି କରିଛି। ପଣ୍ଡିତ ଜବାହରଲାଲ ନେହେରୁ ଆରମ୍ଭ ହୋଇଛି ଉନ୍ନତି, ଶିଳ୍ପର ବିକାଶ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ବନ୍ଦ ମାନେ ଆମର ଜଳସେଚନ, ହୀରାକୁଦ ଜଳସେଚନ ବନ୍ଦ, କିମ୍ବଦନ୍ତୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ବନ୍ଦରର ଡେଭଲପମେଣ୍ଟ, ପାରାଦ୍ୱୀପ ବନ୍ଦର। ଯଦି ଆଜି ବିରାଟ ଭୁବନେଶ୍ୱର ସହର ହେଇଛି କଂଗ୍ରେସ ସମୟରେ, ମହତାବ ନେହେରୁଙ୍କ ସମୟରେ, ଆଜି ସାରା ଭାରତରେ ଶିଳ୍ପର ବିକାଶ ହେଇଛି, ରାସ୍ତାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, କୃଷିର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ସାଇନ୍ସ ଡେଭଲପ୍ କରିଛି, ଏବଂ ରାଜ୍ୟର ବହୁତ ଉନ୍ନତି ହେଇଛି। ଆହୁରି ଉନ୍ନତି ହେବା ଦରକାର। ଆମକୁ ସୃଷ୍ଟି ଦେଇଛି ସବୁ, ଆମକୁ ଦେଇଛି ନେଚର, ବିରାଟ ସମୁଦ୍ର ଗୋପାଳପୁରଠୁ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ, ଆମେ କିଛି କରିପାରୁ ନାହିଁ। କାଁ ପୁରୁଷ ଆମେ ଓଡ଼ିଶାବାସୀ, 24 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି କରିପାରିଲେନି, ବରଂ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭ୍ ବଢ଼େଇ ଦେଇଥିଲେ, ସେ ତାଙ୍କ ସମୟରେ କିଛି ହେଇପାରିଲାନି 24 ବର୍ଷ ଭିତରେ। ବିରାଟ ଚିଲିକା ଆମର ଅପୂର୍ବ ଚିଲିକା, ତାହାର ସୌନ୍ଦର୍ଯ୍ୟକରଣ କିଛି ନାହିଁ। ବିରାଟ ଜଙ୍ଗଲ ଆମର ହାରାହାରି 35 ଭାଗ ଜଙ୍ଗଲ ଆମର, ତାହାର ରକ୍ଷଣାବେକ୍ଷଣ କିଛି ନାହିଁ। ପଶୁପକ୍ଷୀ ମଧ୍ୟ ରହିପାରୁନାହାନ୍ତି, ଶିମିଳିପାଳରେ ମଧ୍ୟ ବାଘ ଆଉ ନାହାନ୍ତି, ସମ୍ପୂର୍ଣ୍ଣ ଶେଷ ଏକଦମ। ଆମର ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ହେଇଛି, ଶିକ୍ଷାର ବହୁତ ପରିବର୍ତ୍ତନ ହେଇଛି, ଏବଂ କୃଷିର ବିକାଶ ହେଇଛି। କିନ୍ତୁ ଆମେ ଯେଉଁ ଭୋକିଲା, ସେଇ ଭୋକିଲା ପେଟରେ ପଡ଼ିଛେ 77 ବର୍ଷ ଭିତରେ। ଏପର୍ଯ୍ୟନ୍ତ ଗୋଟେ ସ୍କୁଲରେ ମାଷ୍ଟର ଦେଇପାରୁନି ଏ 24 ବର୍ଷ ସରକାର, ନବୀନ ସରକାର। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଏନ୍ଏମ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କି ଅବସ୍ଥା। ଧାନ ଗୁଣ୍ଡେ ବିକ୍ରି ହେଉନି, ଭାରତ ସରକାର ଚାଉଳ କିଣୁନି, ଧାନ ଗୁଡ଼ାକ ସେମିତି ଥୁଆ ହେଇଛି। କେଳେ ଦରଦାମେ ମରିସାରିଲୁଣି ଆମେ, ପନିପରିବା ରେଟ୍ ବଢ଼ିଲାଣି, ଡାଲି ତେଲ ଘିଅ ମସଲା ସବୁ ରେଟ୍ ବଢ଼ିଲାଣି। ଇଆଡ଼େ ଦରଦାମ ହୁ ହେଇ ବଢ଼ିଲାଣି, ଡିଜେଲ ପେଟ୍ରୋଲ ଗ୍ୟାସ ତ ସାରି ସାରିଲାଣି, ଇଡ଼ି ଜରିଆରେ ଆମକୁ ଧଂସି ସାରିଲାଣି ଏ ସରକାର। ଏ ଭାରତ ବର୍ଷକୁ କ୍ଷତର କରିବାକୁ ବସିଲେ, ମଣିପୁରରେ ଯେଉଁ ଭଳିଆ ହେଲା, ଗୋଟେ ଆର୍ମିର ସ୍ତ୍ରୀକି ଉଲଗ୍ନ କରି ରୋଡ଼ ଉପରେ ଅତ୍ୟାଚାର କରାଗଲା ଏ ମାଟିରେ, ଭାରତ ମାଟିରେ, ନିନ୍ଦନୀୟ କଥା। ପ୍ରଧାନମନ୍ତ୍ରୀ ସବୁବେଳେ ଶାନ୍ତିରେ ଶୋଇଛନ୍ତି, 700 ଟଙ୍କାର ଯେଉଁ କେଜି 7000 ଟଙ୍କା, ସରି 7 ଲକ୍ଷ ଟଙ୍କାର ଛତୁ ସେ ପ୍ରତି ମାସରେ କାଉଛନ୍ତି। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚାହା ଚାମଚରେ ଘାଣ୍ଟିକି ଦେଉଥିଲେ, ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ମରିନି, କିନ୍ତୁ ମାସକୁ 7 ଲକ୍ଷ ଟଙ୍କାର ଛତୁ ସେ କାଉଛନ୍ତି। ହାରାହାରି ପ୍ରତିଦିନ 8 ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି, 3 ଲକ୍ଷ 5 ଲକ୍ଷ 8 ଲକ୍ଷ 10 ଲକ୍ଷ ମାନେ ଡ୍ରେସ୍ର ଦାମ। ସେଥିରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିଣି ଦେଇଥିଲେ ଯେ 40,000 ତାଙ୍କ ଜୀବନ ଛାଡ଼ିଗଲା।
ଇଏ ନିଜେ ଚଢ଼ି ପିଉଛନ୍ତି 50,000 ମୋଦି ଚଢ଼ି ପିନ୍ଧୁଛନ୍ତି 50,000 ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହେଉଛି ଦେଶ। ଯାହା ହେଲେ ମଧ୍ୟ 77 ବର୍ଷ ଭିତରେ ଭାରତ ନିଜ ଗୋଡ଼ରେ ଠିଆ ହେଇଛି, କାହାକୁ ଅପେକ୍ଷା ନାହିଁ। ସବୁଥିରେ ବିକାଶ ଚାଲିଛି, କେବଳ ଭାରତବର୍ଷର କର୍ମଚାରୀ ଭାରତବର୍ଷର ଜନସାଧାରଣଙ୍କ ପାଇଁ ଏସବୁ କାମ ହେଇ ଚାଲିଛି। ମୁଖପାତ୍ର କହୁଛନ୍ତି ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ଅଛି, ଆମେ ତାଙ୍କର କୌଣସି ମନ୍ତବ୍ୟକୁ ଗୁରୁତ୍ୱ ଦେଉଛନ୍ତି। ସେ କିଏ? ସେ ଯିଏ କହିଛନ୍ତି, ସେ ନିଜେ ଇଲେକ୍ଟ ହେଇଛନ୍ତି ତାଙ୍କ ଜୀବନରେ, ଯିଏ କହିଛନ୍ତି କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 140 ବର୍ଷର ଦଳ ଇଏ ବେଳେବେଳେ ବାତ୍ୟା ଭଳିଆ ବହିଯାଏ, ଫେର ବେଳେବେଳେ ନଈ ବଢ଼ି ଭଳିଆ ସୁଅ ମାରିକି ଆସେ। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଏଇ ନରେନ୍ଦ୍ର ମୋଦି ପାଇଁ ନେହୁରୁ ପରିବାରକୁ ଯେଉଁ ଅତ୍ୟାଚାର କଲା, ତାରି ପାଇଁ ମାରି ଆସିଲାଣି ଚାରିଆଡ଼େ। 2024 କଂଗ୍ରେସ ଶାସନ କରିବ, ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ଏଠି ସର୍ତ୍ତ ପଟ୍ଟନାୟକ ହେବ। ସମୟକୁ ଅପେକ୍ଷା କର।